ଏଠି ଅନ୍ଧାର ହେଲେ ନା ବହୁତ ଡର ମାଡୁଛି ନା ଏକାଟିଆ ଏଠି କିଏ ନାହିଁ ସେଇଥିପାଇଁ ବହୁତ ଡର ମୁଁ ସେଇଥିପାଇଁ ଭାବିଛି କ'ଣ ଏକିଆଟା ହେଇଗଲେ ବାସ୍ ସଇଲା ସେ ଟେନସନ୍ ନଥିବ। ଦେଖନ୍ତୁ ସାଙ୍ଗମାନେ ଆମର କେମିତି ଧାନ କଟା ହେଇଛି ଧାନ ପାଇ ପଡ଼ିଛି ମାମୁଁ ଆମର ଛିଡ଼ା ହେଇଛନ୍ତି ଏଇଠି ଧାନ ଗୋଟଉଛନ୍ତି। ଏତେ ଦିନ ପରେ ବିଲକୁ ଆମର ଆସିଛି ଏମିତି ଭିଡ଼ ମୋ ମୁଣ୍ଡ କୁଣ୍ଡେଇ ହେଲାଣି ମୁଁ ଟିକେ କୁଣ୍ଡେଇ ଦିଏ। ମାମୁଁକୁ ଶୋଷ କଲା ମାମୁଁ ପାଣି ପିଇଲେ। ସକାଳ ଓଳି ଆସିବୁ ଧାନ କଟା ହଉଥିବ ସେତେବେଳେ ବେଗ ହଉଛନ୍ତି ବହୁତ ଜୋରି କୋଉଠି ରଖିଲା ଟାଟା ବାଇ ବାଇ ଖାଇବାକୁ ପିଇବାକୁ ଖାଇଦଉ ଚରେଇ ଗୁଡ଼ା ସବୁ ଯାଉଛନ୍ତି ଫେରୁଛନ୍ତି ତାଙ୍କ ବସାକୁ। ଜହ୍ନ ପଇଲାଣି ଏପଟେ ସୂର୍ଯ୍ୟ ଯାଉଛନ୍ତି ତାଙ୍କ ମାଆଙ୍କ କୋଳକୁ ଏପଟେ ଜହ୍ନ ପଇଲେଣି। ନାଚୁଛି କେମିତି ସୂର୍ଯ୍ୟ ମତେ ଭଲ ପାଆନ୍ତି। ତୁ ଆଇଥିଲୁ କ'ଣ ମୁହଁ ଦେଖିବାକୁ ଗୋଟେ ମୁଣ୍ଡେଇଲୁ ଗୋଟେ ଭିଡ଼ିଓ କରିବ ଗୋଟେ ମୁଣ୍ଡା କାଟିବନି ଧାନ ବୋଇଲାଣି ବିଲରେ କାଟିବନି ମୁଁ ଧରିଛି ପିଉ ଭାଇ କାଲି ଧାନ ବୋଇବ ପିଉ ଭାଇ ଦେଖିବୁ କାଲି କେମିତି ବୋଇବ କାଲି ଆସିବ ଆଜି ଧରୁନି କେମିତି ଧରନ୍ତି ଓଜନ ତ ତୁ ପୁଣି ବଡ଼ ହେଲେ ବୋଇବୁନି ଚାଲେ କାଟୁଛି ଚାଲେ ଯା ନେଇକି ଯା ନେଇକି ଯାଉନୁ ଚାଲ ଘରକୁ ଚାଲ ଚାଲ ଘରକୁ ବୋଉ ପକେଇ ସାରିଲା କହୁଛି ତମେ ଯେଉଁ ସେ ତ ଯେଉଁ ଧାନ ଗଛ ହେଇଛି ତାକୁ ଦେଖାଯାଉନାହିଁ କହୁଛି ମାମୁଁରେ କେଉଁଠି ଦେଖାଯାଉନାହାନ୍ତି ଘରକୁ ପଳେଇଲେ ମୁଁ କହିଲି ନାଇଁ ମାମୁଁ ହେରିକା ଆଉଛନ୍ତି ଆଜ୍ଞା ମନ ଏଇଠି ମାମୁଁ କହୁଛନ୍ତି ପଛୁଆ ଆଗୁଆ ମାମୁଁ କହୁଛନ୍ତି କେଇଟା ନେବୁ ମାମୁଁ ଯାହା ଭାଇ ମାମୁଁ ଯାହା କହୁଛି ସେ ସେଇଆକୁ ରିପିଟ୍ କରୁଛି। ମାମୁଁ କହୁଛନ୍ତି ପାନ ଖାଇବା ପାଇଁ ତ ଦେଖ ସାଙ୍ଗମାନେ ମୋ ମାମୁଁ କେମିତି ସଫଲ ଖାଉଛନ୍ତି ଦେଖ ମାନେ ମୋ ମାମୁଁ ଚପନ ଖାଉଛନ୍ତି ଦେଖି ଯାଉଛୁ ତାକୁ ଅନେଇକି ଚପନ ଖାଉଛନ୍ତି। ମାବୁ ସେ କହୁଛନ୍ତି ମାବୁ କୁଆ ଗଲା ମାମୁଁ କୁଆଡ଼େ ଦେଖିଲେ କୋଉଠି ମାମୁଁ କୋଉଠି ଚାଇକି ଯାଇଛି ତାର 6ଟା ସେ 2ଟା 8ଟା ମତେ ଦିଟା
ଝୁନିଆ ଦେଇ ଅନଉନୁ ଆମେ ସେଦିନ ଦି ଭାଇ ଆଉଥିଲୁ ସେଠି ସେଠି ରଖୁନୁ ସେଠି ଚାଲି ଉପରୁ ଆମେ ଦୌଡ଼ି ଦୌଡ଼ି ଆଇଲୁ ସେଦିନ ଆମେ ଗଲା ବେଳକୁ କଚାଡ଼ି ହେଇକି ପଇଲୁ ଦିଟା ପାନ ସବୁ ଖାଇକି ପୁଣି ସେଠି ଗଲା ତୁ ଗାମଛା ଆଣିନୁ ପଇଲୁ ଏମିତି ମାନେ ମାଡୁଆ ମାଡୁଆଙ୍କ ଉସ୍ତାଦ ମାମା କହିଲେ ଗାମଛା ଦେଇଥା ଟେକ୍ନୋଲୋଜି ତା ଦେହରେ କାଇଁ ଇଏ କରୁଛୁ ଦାନ୍ତ ଖରାପ ହବ ରାତି ହଉ ଚାଲ ନାଇଁ ଏଠି ଆଜି ରହିବା ଦେ ଏଠି ଦେ ଦେ ଟୋପିଟା ମାନେ ମୁଁ ଆଇଲା ବେଳୁ ପାହାଚ ଉପରେ ବସି ଯାଇଛି ପୁରା ଟେକ୍ନୋଲୋଜିଆ ମାଇଁ କଣ କରୁଥିଲା ଗାଈକୁ ଦଉଥିଲେ ଆଁ ଗାଈକୁ ଦଉଥିଲେ ଗାଈକୁ ଦଉଥିଲେ ଗାଈକି କଣ ଦଉଥିଲେ ଗାଈକି କ୍ଷୀର ଦଉଥିଲେ ଗାଈ କ୍ଷୀର ଦବ ନା ଗାଈକି କ୍ଷୀର ଦଉଥିଲେ ଗାଈକି କ୍ଷୀର ଦଉଥିଲେ ଗାଈକି ଚୋକଡ଼ ଦଉଥିଲେ ତ ସେ କଥା କହୁନୁ ଗାଈକି ଚୋକଡ଼ ଦଉଥିଲେ ଚୋକଡ଼ ପାଣି ପିଆଉଥିଲେ ଗାଈକି ଚୋକଡ଼ ପାଣି ପିଆଉଥିଲେ ଠେଙ୍ଗା ସେଇଠି